କେନ୍ଦ୍ରରେ ଭାଜପା ସରକାର ଜାଣନ୍ତୁ ଓଡ଼ିଶାରେ କି ଆଗରେ ଦର୍ଶକ ବନ୍ଧୁ ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ ନିର୍ବାଚନ ସରିବା ପରେ ଶନିବାର ବିଭିନ୍ନ ଏଜେନ୍ସି ଦ୍ୱାରା ଏକ୍ଜିଟ୍ ପୋଲ୍ ବା ଘର ବାହୁଡ଼ା ମତ ପ୍ରକାଶ ପାଇଛି ତେବେ ଏଥିପାଇଁ ଓଡ଼ିଶା ଭାଜପା ଆଗରେ ଥିବା ଜଣାପଡ଼ିଛି ଇଣ୍ଡିଆ ଟିଭି ଏକ ଜିତ୍ ପୋଲ୍ ଅନୁସାରେ ଭାଜପା 15-16 ଆସନରେ ବିଜୟ ହେଉଥିବା ବେଳେ ବିଜେଡ଼ି 4-6 ସମିତ ରହିଛି ଯେତେବେଳେ କି କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ସେହିପରି ଇଣ୍ଡିଆ ନ୍ୟୁଜ୍ ଡାଇମେନ୍ସିର ଆକଳନ ଅନୁସାରେ ଓଡ଼ିଶା ଭାଜପାକୁ 13 ଲୋକସଭା ଅନୁସନ ମିଳୁଥିବା ବେଳେ ବିଜୁ ଜନତା ଦଳକୁ 8 ଆସନ ବିଜୟ ହୋଇଛି ଜନ୍ କି ବାତ ଅଞ୍ଚଳର ଅନୁସାରେ ଭାଜପା 15-18 ଜିତୁଥିବା ବେଳେ ବିଜେଡ଼ିକୁ 3-7 ଆସନ ମିଳିପାରେ NDTV ଆକଳନ ଅନୁସାରେ ଭାଜପାକୁ 15 ଆସନ ଓ ବିଜେଡ଼ିକୁ 3-8 ଆସନ ମିଳିପାରେ ଅନ୍ୟପଟେ କଂଗ୍ରେସ ଗୋଟିଏ ବି ଆସନ ହାତେଇ ପାରିନାହିଁ ବୋଲି ଏଜେନ୍ସି ଟିଭି ଆକଳନ କରିଛି ନ୍ୟୁଜ୍ 24 ଚାଞ୍ଚଲ୍ୟ ଏଜେନ୍ସି ଆକଳନ ଅନୁସାରେ ଭାଜପାକୁ 16 ଆସନ ମିଳୁଥିବା ବେଳେ ବିଜେଡ଼ିକୁ 4 କଂଗ୍ରେସକୁ 1 ମିଳିପାରେ ଆକଳନ କରାଯାଇଛି ରିପବ୍ଲିକ୍ ମାଟିଜ୍ରୁ ଅନୁସାରେ ଭାଜପା 9-12 ଆସନ ଓ ବିଜେଡ଼ି 7-10 ଆସନ ଜିତୁଥିବା ବେଳେ କଂଗ୍ରେସକୁ 1 ଆସନ ମିଳିପାରେ ବୋଲି ଆକଳନ କରାଯାଇଛି ଏହି ଘଟଣା ପରେ ବୁକ୍ ସମନ୍ୱୟକୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିବା ଖବର ପାଇଁ ଭଦ୍ରକ ଗ୍ରାମର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଦୁର୍ଘଟଣାକୁ ଯାଞ୍ଚ କରିବା ସହିତ ଅଭିଯୁକ୍ତ ପ୍ରଭାବରେ ରାଉତକୁ ଥାନାକୁ ଅଟକ ରଖି ପଚରାଉଚରା କରୁଥିଲା ପାରିବାରିକ କଳହଳର ଏ ଘଟଣା ଘଟୁଥିବା ଜଣାପଡ଼ିଥିବା ବେଳେ ପୋଲିସ ଘଟଣା ତଦନ୍ତ କରୁଛି